ବ୍ୟାସେ ଦେଖୁଛ, ସେ ମହାବିଦ୍ୟାଳୟରେ ନିଆଁ ଲାଗିଛି। ସେ ନିଆଁରେ ଆଜି କିଏ ଜଳୁଛି? କୋଉ ରେବତୀ ସାରିଆର କଥା କହୁନି, କୋଉ ରେବତୀ ସାରିଆର କଥା କହୁନି। ସେ କଲେଜ ଛାତ୍ରୀ ଆଜି ଜଳି ଯାଉଛି। ସତୀତ୍ୱକୁ ରକ୍ଷା କରିବାକୁ ଯାଇ ସ୍ୱଦେହ ଅନଳେ ଦଗ୍ଧ କରିଛି। ଏଠି ନେତା ବିଧାତାର ରୂପ ନେଇଛି, ଏଠି ନେତା ବିଧାତାର ରୂପ ନେଇଛି। ପ୍ରଶାସନ ଏଠି ଆଖି ବୁଜିଛି। ବ୍ୟାସେ ଦେଖୁଛ, କେହି ତୁମଠୁ ମାର୍ମିକ ଗଳ୍ପ ରଚିଛି, କେହି ତୁମଠୁ ବି ମାର୍ମିକ ଗଳ୍ପ ରଚିଛି। କାହାଣୀରେ ହୃଦ ହାଣି ହେଉଛି, ଶିକ୍ଷକ କୁଶ୍ଚିତ ଫର୍ଦ୍ଦ ଲେଖିଛି। କାଳି କାଗଜର ବାସ୍ନା ଆଜି ପେଟ୍ରୋଲ ଗନ୍ଧରେ ଫାଟି ପଡୁଛି। ବ୍ୟାସେ ଦେଖୁଛ, ତୁମ ଜନ୍ମଭୂମି ଆଜି ସ୍ତବ୍ଧ ହୋଇଛି, ତୁମ ଜନ୍ମଭୂମି ଆଜି ସ୍ତବ୍ଧ ହୋଇଛି। ଚମଡ଼ା ତରଳି ଠୋପା ଠୋପା ହୋଇ ଏଇ ମାଟି ଦେହେ ଲାଖି ରହିଛି। ସେ କଲେଜ କାନ୍ଥ ବି କମ୍ପି ଉଠିଛି, ପୋଡ଼ା ଗନ୍ଧ ସବୁ ଶୋଷି ନେଇଛି। ସେ ଛାତ୍ରୀର ଚିତ୍କାର ବକ୍ଷେ ବାନ୍ଧିଛି, ତଥାପି